ନିର୍ମାଣାଧୀନ 10 ଫୁଟ ଗଭୀର କୂପରେ ଅନ୍ୟ ଜଣକୁ ବଞ୍ଚାଇବାକୁ ଯାଇ 2 ଜଣଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତର ଗାଲି ଗାବଡର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଘଟଣାରୁ ପ୍ରକାଶ ଯେ ଏକ ନିର୍ମାଣାଧୀନ କୂଅରେ ପଡ଼ି 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ସାହାଯ୍ୟକାରୀର ପ୍ରାଣହାନି ଘଟିଛି। ତେବେ ରବିବାର ଦିନ ଅପରାହ୍ନ 5ଟା ସମୟରେ ନାବାଳକ ପ୍ରିନ୍ସ ପାଙ୍ଗି ବୟସ 10 ବର୍ଷ ସେ ସାଙ୍ଗମାନଙ୍କ ସହିତ ଖେଳୁଥିବା ସମୟରେ ଏକ ନିର୍ମାଣାଧୀନ କୂପ ଭିତରେ ପଡ଼ିଯାଇଥିଲେ। ଏହି ଘଟଣାକୁ ଦେଖି ନିକଟରେ ଗୋରୁ ଚରାଇବାକୁ ଯାଇଥିବା ଗ୍ରାମର କାୟରା ପାଙ୍ଗି ବୟସ 50 ପ୍ରିନ୍ସକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ କୂଅର ମାଟି ଅତଡ଼ା ଖସିଯିବାରୁ ସେ ନିଜେ କୂଅ ଭିତରେ ପଡ଼ିଯାଇଥିଲେ। ତେବେ କୂଅ ଭିତରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେହି ଗ୍ରାମର ଜଣେ ବ୍ୟକ୍ତି କ୍ଷେତକୁ ପାଣି ମଡ଼ାଇବା ପାଇଁ ଏକ 10 ଫୁଟର କୂଅ ଖୋଳିଥିଲେ ଓ କୂଅ ମଧ୍ୟରେ ପାଣି ରହିଥିଲା। ସେପଟେ ଘଟଣାକୁ ନେଇ ସୋମବାର ଦିନ ନାବାଳକର ଦାଦା ରଞ୍ଜନ କୁମାର ପାଙ୍ଗି ପଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ଏଏସ୍ଆଇ ଅନିମେଷ ମାଳି ଓ କନେଷ୍ଟବଳ ଗୋବର୍ଦ୍ଧନ ମୁଦୁଲି ଘଟଣାସ୍ଥଳରେ ପହଞ୍ଚି 2 ମୃତ ଶରୀରକୁ ଉଦ୍ଧାର କରିଛନ୍ତି। ପରେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରି ମୃତ ଶରୀରକୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିବା ସଙ୍ଗେ ସଙ୍ଗେ ପଟାଙ୍ଗୀ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ପଟାଙ୍ଗୀରୁ ସୁନା ମହାତାଳଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।